नमस्कार चासी भाइयों भोनी माने मु देवाशीष जयप्रिया कृषि विज्ञान केंद्र मयूरभंज सानाकुंटा तरफ आपण मानु स्वागत जणुछि। आज विशेष कार्यक्रम आम आपण मानी आनीचु कहीं आम समस्त जानचु कि कोविड 19 कि कोरोना भाइरस जो आमर ये बहुत सारा समस्या सम्मुखीन होगा पड़ी सेमती कर चाषी भाई और भी ये भाइरस निदान पाई से माने भी बहुत प्रकार समस्या सम्मुखीन होती कृषि विज्ञान केन्द्र मयूरभंज एक सामाकुंटा आपण मान सामने ये कार्यक्रम नहीं आ ये आम आपण मानक वीडियो प्रोग्राम मध्यम आपण मानने आम विभिन्न चाष समस्या को लेकिन आपण आणबू एवं तार किपर कि तार सल्यूशन आणवा किपर कि तार आपण मान सहायता हम तारे आम यही कार्यक्रम चर्चा कर। आज आम धान चाष विषय आलोचना करवा वर्षा आसीगला आपण मैंने समस्ते धान तळी प्रस्तुति पई लागि सारथिबेनि केही केही चासी माने धान तळी करि सारथिबेनि आउ केही केही चासी माने तळी को नेकी मुख्य जमीन रे भी लगे सारथिबेनि। वर्तमान आमे एई धान चास किपरि भाबे भल रे हबो सेइटा एई कार्यक्रम रे आज आमे आलोचना करिबा। जो माने धान मुख्य जमी को नेई सारथिबेनि गोटे दिन हेथिबो ताले सेमानको मोर अनुरोध सेमाने जेकोनसी गोटे घास मोरा निहाति भाबे प्रयोग करिवे ताहाकु इंग्रजी हर्बिसाइड बोली कहा जाय ताकू पकेबे आपण जेको घास घास मरा बाली सहित मिसेकिना ताकू भल भाव आमर आपणकर फिल्ड सिंचन करतु यथा पेटिलाक्लोर किंबा पायराजो सल्फर इथाइल आपण माने व्यवहार करिपारती। पेटिलाक्लोर आपण 750 मिलीलिटर प्रति एकर हिसाब से पकई पारे एवं पायराजो सल्फर इथाइल आपण 80 ग्राम प्रति एकर हिसाब से बाली में मिसेक पकई पारे। ଭଉଣୀମାନେ ଆଜି ଆମେ ଧାନର ଏକ ମୁଖ୍ୟ ପୋକ ବିଷୟରେ ଆଲୋଚନା କରିବା ଯାହାକୁ କୁହାଯାଏ ରାଇସ୍ ୟେଲୋ ଷ୍ଟେମ୍ ବୋରର୍ କିମ୍ବା ଓଡ଼ିଆରେ ତାକୁ କହିଲେ କାଣ୍ଡବିନ୍ଧା ପୋକ। ଏହି ପୋକଟି ପ୍ରାୟ ସବୁ ଧାନ କ୍ଷେତରେ ଦେଖିବାକୁ ମିଳେ। ଏହି ପୋକ ଯୋଗୁଁ ବହୁତ ଧାନ ନଷ୍ଟ ହୋଇଯାଏ କାହିଁକି ମୁଖ୍ୟତଃ ଏହି ପୋକ ଯୋଗୁଁ ପାଖାପାଖି କୁହାଯାଏ ଯେ 50-60% ଅମଳ ଗୁଡ଼ାକ ନଷ୍ଟ ହୋଇଯାଏ। ଆଜି ଆମେ ଏହି ପୋକ କାଣ୍ଡବିନ୍ଧା ପୋକ ବିଷୟରେ ଆଲୋଚନା କରିବା। ଆଜି ଆମେ କାଣ୍ଡବିନ୍ଧା ପୋକ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ କହିବାକୁ ମୁଁ ଚାହିଁବି କି କାଣ୍ଡବିନ୍ଧା ପୋକକୁ ଜାଣିବା ପୂର୍ବରୁ ଆମେ ତାକୁ 3ଟି ବିଭାଗରେ ବିଭକ୍ତ କରିଛୁ। ଗୋଟିଏ କିପରି ଭାବେ କାଣ୍ଡବିନ୍ଧା ପୋକକୁ ଆମେ ଚିହ୍ନଟ କରିବା, କାଣ୍ଡବିନ୍ଧା ପୋକ ଲାଗିଲେ କ'ଣ ଲକ୍ଷଣ ଆପଣଙ୍କ ଧାନ ଗଛରେ କିମ୍ବା ଧାନ କ୍ଷେତରେ ଦେଖାଯିବ, ଏବଂ ତୃତୀୟ କାଣ୍ଡବିନ୍ଧା ପୋକ ଲାଗିଲେ କିପରି ଭାବେ ଆମେ ଏହାର ଦମନ କରିପାରିବା। ତାହେଲେ ପ୍ରଥମେ ଆଜି ଆମେ ଆରମ୍ଭ କରିବା କିପରି ଭାବେ କାଣ୍ଡବିନ୍ଧା ପୋକକୁ ଆମେ ଚିହ୍ନଟ କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି କାଣ୍ଡବିନ୍ଧା ପୋକର ଅଣ୍ଡା, ଲାର୍ଭା ଏବଂ କାଣ୍ଡବିନ୍ଧା ପୋକ ଓଡ଼ାଇ ସାରିଲା ପରେ କିପରି ଦେଖାଯାଏ। ସର୍ବପ୍ରଥମେ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ସେଟା ହେଉଛି କାଣ୍ଡବିନ୍ଧା ପୋକର ଅଣ୍ଡାର। ସେ ଅଣ୍ଡାଟା ଆପଣ ଦେଖିପାରୁଥିବେ ଗୋଟେ ଘିଅ ରକମର, ଗୋଟେ ଗୋଲିଆ ହେଇକି ଟିକେ ତୁଳା ରକମର ଗୋଲ ମାସ ହେଇକି ପତ୍ରର ଉପର ଭାଗରେ ଲାଗିକି ଅଛି। ଆପଣମାନେ ଦେଖିପାରୁଥିବେ ପ୍ରଥମ ଫଟୋରେ ଦେଖନ୍ତୁ। ଦ୍ୱିତୀୟ ଫଟୋରେ ଆପଣ ଦେଖିପାରିବେ କିପରି ଭାବେ ସିଏ ବଡ଼ ହେଇକି ଲାର୍ଭା ହେଇକି ଆପଣଙ୍କର ଟେମ୍ ମାନେ ନଳୀରେ ପଶିକିନା କିପରି ଭାବେ ଧାନ ଗଛକୁ ନଷ୍ଟ କରୁଛି। ଦେଖିବେ ତା ମୁଣ୍ଡଟା ଟିକେ ବ୍ରାଉନ୍ କଲର୍ ଥିବ ଏବଂ ତାର ବାକି ସବୁ ଯେତିକି ଅଛି ପାର୍ଟସ୍ ଗୁଡ଼ାକ ବଡି ପାର୍ଟସ୍ ଗୁଡ଼ାକ ସେ ଆପଣ ହ୍ୱାଇଟ୍ କଲର୍ ଦେଖିପାରିବେ କିମ୍ବା କ୍ରିମି ହ୍ୱାଇଟ୍ ଯାହାକୁ କୁହାଯାଏ ମାନେ ଘିଅ ରକମର ଧାନ ଦେଖିପାରିବେ। ବଡ଼ ହେଲା ପରେ ସିଏ ଏଇ ପ୍ରଜାପତି ଭଳିଆ ଦେଖିବାକୁ ଦିଶିବ। ଆପଣ ଦେଖିପାରୁଥିବେ ତୃତୀୟ ଫଟୋରେ ସେ କିପରି ଭାବେ ପ୍ରଜାପତି ରକମର ଦିଶୁଛି ବୋଲିକି। ବର୍ତ୍ତମାନ ଆମେ କାଣ୍ଡବିନ୍ଧା ପୋକ କିପରି ଭାବେ ଆମ ଆପଣଙ୍କର ଧାନ କ୍ଷେତରେ ଲାଗିଛି କିମ୍ବା ତା ଲକ୍ଷଣ କ'ଣ ତା ବିଷୟରେ ଚର୍ଚ୍ଚା କରିବା। ଆପଣ ଦେଖିପାରୁଥିବେ ଏ ଫଟୋରେ କିପରି ଭାବେ ପତ୍ରର ଉପରି ଭାଗରେ ଅଣ୍ଡାମାନେ କିପରି ଭାବେ କାଣ୍ଡବିନ୍ଧା ପୋକମାନେ କିପରି ଭାବେ ଅଣ୍ଡା ଦେଇଛନ୍ତି। ଏଇ ଅଣ୍ଡାଟା ଟିକେ ତୁଳା ରକମର ଦେଖିବାକୁ
ଗୋଲ ହେଇକି ନା ବହୁତ ସାରା ଅଣ୍ଡା ତା ଦେହରେ ଅଛି ଏବଂ ସେଟା ଟିକେ ଘିଅର ରଙ୍ଗ ଦେଖିବାକୁ ଦିଶେ। ଏଇ ଫଟୋଟି ଆପଣ ଦେଖନ୍ତୁ, ଇଏ ହେଉଛି ତାର ଲାର୍ଭାଲ ଷ୍ଟେଜ୍, ଯେଉଁଟାକି ମୁଁ ପୂର୍ବତଃ କହିସାରିଛି। ଇଏ କ'ଣ କରିବ, ଏଇ ଷ୍ଟେଜ୍ରେ ଆପଣଙ୍କର ଯେଉଁ ରୁଟ୍ ଉପରେ ଯେଉଁ ଷ୍ଟେମ୍ ଆରମ୍ଭ ହୁଏ ହେଲା, ସେ ଷ୍ଟେମ୍ ଭିତରେ ଏ ଲାର୍ଭାଟା ପଶିକିନା ତାକୁ ଧୀରେ ଧୀରେ କରି ଖାଇଯାଏ, ଯାହାଦ୍ୱାରା କି ତୃତୀୟ ଫଟୋଟି ଆପଣ ଦେଖିପାରୁଥିବେ, ଯାହାଦ୍ୱାରା କି ଗୋଟେ ଡେଡ୍ ହାର୍ଟ ସିମ୍ପଟମ୍ସ ବୋଲିକି କୁହାଯାଏ, ଡେଡ୍ ହାର୍ଟ ସିମ୍ପଟମ୍ସ ବୋଲି କୁହାଯାଏ। ଏଇଟା ହେଉଛି ଏଇ ପୋକ ଲାଗିବାର ଗୋଟେ ମୁଖ୍ୟ ଲକ୍ଷଣ। ଏଇ ଲକ୍ଷଣକୁ ଦେଖିକିନା କୃଷି ବିଶେଷଜ୍ଞମାନେ କୁହନ୍ତି ଯେ ଆପଣଙ୍କ ବିଲରେ କାଣ୍ଡବିନ୍ଧା ପୋକ ଲାଗିଛନ୍ତି। ଦେଖନ୍ତୁ କିପରି ଭାବେ ପତ୍ର ଗୁଡ଼ାକ ଶୁଖିକିନା ତଳକୁ ନଇ ଯାଇଛନ୍ତି ଏବଂ ପୁରାପୁରି ଗଛ ତଳି ଲଗାଇବାର 15-20 ଦିନ ଭିତରେ ଏହି ପୋକ ଲାଗିବାର ସମ୍ଭାବନା ବେଶୀରୁ ବେଶୀ। ଏ ତିନିଟା ଫଟୋକୁ ଆପଣ ଦେଖିଲେ କିପରି ଭାବେ ସିଏ ଅଣ୍ଡା ଦିଏ, କିପରି ଭାବେ ଲାର୍ଭାରେ ସିଏ ଆପଣଙ୍କର ଗଛକୁ ପୁରାପୁରି ଖାଇଯାଏ, ଏବଂ ତୃତୀୟରେ ଆପଣ ଦେଖିଲେ ଖାଇସାରିଲା ପରେ ଗଛ ପରିଣତି କ'ଣ ହେଲା, ଯାହାକୁ ଆମେ ଡେଡ୍ ହାର୍ଟ ବୋଲି। ଇଏ ତ ହେଲା ସିଡ୍ଲିଙ୍ଗ ଷ୍ଟେଜ୍ରେ, କିମ୍ବା ଆପଣ କହିପାରନ୍ତି ତଳି ରହିବାର 15-20 ଦିନ ଭିତରେ କିପରି ଏଇଟା ଦେଖାଯାଏ ବୋଲିକି। ହେଲେ ଯେତେବେଳେ ଗଛ ବଡ଼ ହେଇଯାଏ ଏବଂ ଧାନରେ କେଣ୍ଡା ବାହାରିବା ସମୟ ଆସିଯାଇଥାଏ, ସେହି ସମୟରେ ବି ଏହି ପୋକ ଆକ୍ରାନ୍ତ କରନ୍ତି ଏବଂ ହ୍ୱାଇଟ୍ ଇୟର୍ ନାମକ ବୋଲିକି ଗୋଟେ ସିମ୍ପଟମ୍ସ ଦେଖାନ୍ତି, ଗୋଟେ ଲକ୍ଷଣ ଦେଖାନ୍ତି। ହ୍ୱାଇଟ୍ ଇୟର୍ ମାନେ ହେଲା କି ଧାନର ଯେଉଁ କେଣ୍ଡା ଗୁଡ଼ାକ ଥାଏ ସେ ପୁରାପୁରି ଧଳା ହେଇଯାଏ। ଧରନ୍ତୁ ଧାନ ଗଛରୁ ବାହାରିଛି କେଣ୍ଡା ପୁରାପୁରି ଧଳା ହେଇଯାଇଛି। ଆପଣ ଏଇ ଫଟୋରେ ଏଇଟା ସଫାସୁଫି ଦେଖିପାରୁଥିବେ କିପରି ଭାବେ ହ୍ୱାଇଟ୍ ଇୟର୍ ସିମ୍ପଟମ୍ସ ଧାନର କେଣ୍ଡାରେ ଲାଗିଛି, ଆଉ ଏଇଟା କେମିତି ଧାନ ଗଛରେ ଅମଳକୁ ନଷ୍ଟ କରୁଛି। ଏବେ ଆମେ କିପରି ଭାବେ ଏହି ପୋକକୁ ଦମନ କରିପାରିବା ତା ବିଷୟରେ ଚର୍ଚ୍ଚା କରିବା। ଚାଷୀ ଭାଇ ଓ ଭଉଣୀମାନେ, ଆମେ ଦମନ ଦୁଇ ପ୍ରକାର ଭାବେ କରିପାରିବା, ଗୋଟେ ଜୈବିକ ଭାବେ ଏବଂ ଆଉ ଗୋଟେ ରାସାୟନିକ ଭାବେ। ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ସର୍ବା ଉପରେ ଆମେ ଜୈବିକ ଔଷଧ ଯେଉଁଟାକି ଏହି ପୋକ ଉପରେ ପ୍ରଭାବ ଦେବ ତା ବିଷୟରେ ଲେଖିଛୁ, ନିମ୍ବ ତେଲ ବାସିଲସ୍ଥରଞ୍ଜିସ। ତା ସହିତ ରାସାୟନିକ ଔଷଧ ଯେପରିକି କ୍ଲୋରୋପାଇରଫସ୍, କ୍ଲୋରୋପାଇରଫସ୍ ପ୍ଲସ୍ ସାଇପରମେଥ୍ରିନ୍ ଏବଂ କ୍ଲୋରାରିନ୍ ଟ୍ରିପୋଲ, ଆହୁରି ବିଭିନ୍ନ ଔଷଧ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଆପଣ ଦେଖିପାରୁଥିବେ। ଏହିସବୁ ଔଷଧ ମୟୂରଭଞ୍ଜ ମାର୍କେଟରେ ବହୁତ ଆରାମସେ ମିଳିଥାଇପାରେ। ଏହି ଔଷଧ ଗୁଡ଼ାକ ସେହି ହିସାବରେ ଲେଖା ହେଇଛି ଯେଉଁଟାକି ମୟୂରଭଞ୍ଜ ମାର୍କେଟରେ ଆପଣମାନେ ପାଇପାରିବେ। ଆଶା କରୁଛି ଯେ ସ୍କ୍ରିନ୍ରେ ଦେଖା ହେଇଥିବା ସବୁଯାକ ଔଷଧର ଡୋଜ୍ ଗୁଡ଼ାକ ଆପଣମାନେ ଆପଣଙ୍କର ଡାଇରୀ, ଯେଉଁଟାକି ଆମେ କୃଷି ଡାଇରୀ କରୁ, ସେଥିରେ ଲେଖିସାରିଥିବେ। ଏଇ ଔଷଧକୁ କିପରି ଭାବେ ବ୍ୟବହାର କରିବା ତା ବିଷୟରେ କିଛି କହୁଛି। ଆପଣମାନେ ଯେବେ ବି କୌଣସି ସ୍ପ୍ରେୟର ବ୍ୟବହାର କରନ୍ତି ତାକୁ ଭଲସେ ସର୍ଫ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ଔଷଧ ଗୁଡ଼ାକ 15 ଲିଟର ପାଣି, ମାନେ ପ୍ରତ୍ୟେକ ଡ୍ରମ୍ ଗୁଡ଼ାକ 15 ଲିଟର ହିସାବରେ ହିଁ ଆସେ। ତ ସେଇ ଡ୍ରମ୍ର ସେ ଡ୍ରମ୍ ଭିତରେ ନ ଗୋଡ଼େଇକି ଗୋଟେ ବାହାର ହେଉଥିବା ବାଲ୍ଟିରେ ତାକୁ ଭଲ ଭାବରେ ସେ ଔଷଧକୁ ନିମ୍ନଲିଖିତ ଯେଉଁଟା ଆଗରୁ ସ୍କ୍ରିନ୍ରେ ଦେଖିଲେ କେଉଁ କେଉଁ ଡୋଜ୍ କେତେ କେତେ ମାତ୍ରାରେ ନେବାର ଅଛି ସେଗୁଡ଼ାକ ସେଇ 15 ଲିଟର ପାଣିରେ ମିଶେଇକିନା ଭଲସେ ମିଶେଇକିନା ତାପରେ ଯାଇକି ଡ୍ରମ୍ରେ ଟ୍ରାନ୍ସଫର୍ କରିବେ, ଯାହାଦ୍ୱାରା କି ଆପଣ ଭଲ ଫଳାଫଳ ପାଇପାରିବେ। ଚାଷୀ ଭାଇ ଭଉଣୀମାନେ, ଏବେ ତ ସେର ସମୟ ଆସିଯାଇଛି। ଆପଣମାନଙ୍କୁ ଖାଲି ଏତିକି କହିବି ଯେ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ। କାମ କଲାବେଳକୁ ବି ଚାଷୀ ଭାଇମାନେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାନେ ସାମାଜିକ ଦୂରତା ଟିକେ ମେଣ୍ଟେନ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଅଧିକ ଭିଡ଼ିଓ ଜାଣିବା ପାଇଁ କିମ୍ବା ଅଧିକା ଜିନିଷ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। କୌଣସି ସମସ୍ୟା କିମ୍ବା କୌଣସି ପ୍ରଶ୍ନ ଯଦି ଆପଣଙ୍କ ମନରେ ଆସୁଥାଏ ତାହେଲେ ଆମେ ଆପଣଙ୍କ ଅପେକ୍ଷାରେ ଅଛୁ। ଆପଣମାନେ ସେ ଜିନିଷ ଗୁଡ଼ାକ ୟୁଟ୍ୟୁବରେ ଥିବା ତଳେ ଥିବା କମେଣ୍ଟ ବକ୍ସରେ ଲେଖିପାରିବେ ହେଲା। ଆଶା କରୁଛି ଆମର ଏହି ପ୍ରୟାସଟା ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର।